Tapasya. Tonka anicho. Tonka, tonka, tonka. Aaj jai kete tonka nilani tara hisab rakhicho. Hisab rakhiba hochi tomo kamo. Aau tonka nei kamo kariba hochi mo kamo. Hele kamo kon hochi aaj porjonto mu buchi parnu. Tome jaha chauncho. আজি তো তোম ইচ্ছা অনুসারে কাম হচ্ছে হলে কোণ হব সব কামে বাধা আসুচি সেইপা মোটর তোম উপরে ডাউট হচ্ছে কোণ কহিল মো উপরে ডাউট হ্যাঁ মো কথা অনুসারে এ বাহাঘর বন্ধ না যদি অমিত আর তপস্যার বাহাঘর হয়ে যায় তাহলে মো অবস্থা কোণ হব জানিচ তো চিন্তা করিবা দরকার নাই আমো বস কর কথা গুটি আর কাম বি গুটি তাঁর জবাব মানে জবাব বস যেতবে জবাব দিয়েছেন তোম কাম নিশ্চয় হয়ে যাব আর সেইপাই তোম গোটে কাম করিয়া পড়ব কি কাম বাহাঘর পূর্বরু বস সে কথা তোমাকে কহবে তোম বসক সাগে মো যদি দেখা হতো তাহলে ভালো হতো এবে সে সময় আসি তাহলে মু ভাবুছি তাঁর সহ মো টিকি দেখা হইলে ভালো হইতা এটা সম্ভব নুহে তাঁক বিনা ইচ্ছার আমি কৌশি কাম করিনু কি তাঁকু আমি কৌশি কাম করা ফোর্স বি করিনু ঠিক আছে মনীষা তুমি কেতে সময় চুপচাপ হয়ে বসবে কহিল মতো ভাই ডর লাগুছি বিকাশ সে গুন্ডা মানে যদি মতো ফলো কর করে এটি কি পড়ে আসবে হ্যাঁ সেমিতি কিছু হবনি আর যদি সেমিতি কিছু হল মু পুরো আছি ব্যস্ত কেন হচ্ছ হ্যাঁ সেদিন তুমি নথিলা কি সেদিন দৌড়িকি পড়াইল হ্যাঁ আর সেদিন থিলি যে হলে সকাল পরু কিছু খাই নথিলি পেটরে ভোক থিলা ভোকরে কেমতি লড়ুথান্তি সেইপাই খসি পড়েছিলি হস কই তোমাকে থটা লাগিছে সেদিন ঘটনা মনে পড়ে গেল তো ভগবান করতু সেমিতি ঘটনা কাহার জীবনে ন ঘটু ছাড় সেদিন যা হওয়ার কথা হয়ে গেল আর সবুলে সে কথা ভাবিবা ঠিক কথা নু কাহি কে জানি মতো ভারি ডর লাগুছে কোণ ভাবুছ না কিছু নাই আচ্ছা মতো গোটে কথা কহিল তোমার সেদিন কোণ অর্জেন্ট কথা লা তোমাতে সে জায়গাকে ডকেছিল যে মনে পড়নি বড় আশ্চর্য ঝু তুমি হ্যাঁ আশ্চর্য ঝু মু কে ভাবি নথিলি মো জীবনে এমিতি সব ঘটনা ঘটিব মতে যা লাগুছি তুমি তপস্যা কথা ভাবি ভাবি সত্যি বোধে পাগিলি হ্যাঁ সতরে মু তা ভাড়ে পাগিলি হয়ে যাতে কি পাগিলি হয়ে গেলে তো ভালো তপস্যাকে অমিত বাহালা ভাল তুমি পাগলি হয়ে গেলে তোমাকে তো কেউ বাহাবে মুই বাহাবি আরে হস কোণ এটা সত তুমি জাগিছ বিকাশ তোমার মোর বাঘর প্রস্তাব নেই তোম মা ও তোমার ভাউজ মো পাখক আসলে জাণে সেই ডিসিশন তুমি তোমার মৌসাঙ্ক উপরে ছাড় দিয়েছ হ্যাঁ মৌসা মো গার্ডিয়ান সে যা কে সেয়া করবি তার মানে মো চাইবা আর তোম চাইবার কিছু লাভ নেই তুমি কোণ চাহ তুমি কৌন তুমি কোণ চাহ না
ତମେ ଆଗ କୁହ ନା ତମେ ଆଗ କୁହ ନାଇଁ ତମେ କୁହ ନା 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 ଲେଡ଼ିଜ୍ ଫାଷ୍ଟ ତମେ କୁହ ଭାରି ଚାଲାକ ତମେ ସବୁ କଥା ମୋ ମୁହଁରେ ଶୁଣିବାକୁ ଚାହୁଁଛ ନାଇଁ ହଉ ହେଲା ମୁଁ ଆଗ କହୁଛି ମୁଁ ତମକୁ ବାହାହେବାକୁ ଚାହୁଁଛି ଆଉ ତମେ ଏତେ ଦିନ ଯାଏ ଜାଣିନ କୁହ ନା ନ କହିଲେ ଜାଣିବି କେମିତି ମୁଁ କହିପାରିବିନି ପ୍ଲିଜ୍ କୁହ ଆଇ ଲଭ୍ ୟୁ ମୁଁ ବି ତମକୁ ବହୁତ ଭଲ ପାଏ ବିକାଶ କ'ଣ ହେଉଛି ଇଏ ପ୍ରେମ ହେଉଛି ବିକାଶ ସେଟା ହସ୍ପିଟାଲ କି ଦେଖିବ ଯଦି କ'ଣ ଭାବିବ କହିଲ ଦେଖନ୍ତୁ ମୋର କାହାକୁ ଡର ନାହିଁ ଛାଡ଼ ମୋତେ ବିକାଶ କ'ଣ ହେଉଛି ଯାହା ହେବ ବାହାଘର ପରେ ସେଦିନଟା କେବେ ଆସିବ ତମ ମା ତ କହୁଥିଲେ ଖୁବ୍ ଶୀଘ୍ର ମୋ ମଉସାଙ୍କ ପାଖକୁ କଥା ହେବାକୁ ଯିବେ ଆରେ ମୁଁ ତ ଏବେ ଘରକୁ ଯାଉ ଯାଉ ମାଆଙ୍କୁ ମଉସାଙ୍କ ପାଖକୁ ପଠେଇଦେବି ନାଇଁ ନାଇଁ ଯାହା ହେବ ତପସ୍ୟାର ବାହାଘର ପରେ ହେବ ଆରେ ସିଓର ତପସ୍ୟାର ବାହାଘର ପରେ ହେବ ଆମ ବାହାଘର ପରେ ନୁହଁ ନେ ମା ଏ ଔଷଧ ରଖ ଔଷଧ କାହାର ତପସ୍ୟାର ତପସ୍ୟାର ଔଷଧ ତ ସରିନି ପୁଣି ଏତେ ଗୁଡ଼ିଏ ଔଷଧ କାହିଁକି ଆଣିଛୁ ମୁଁ ଡକ୍ଟର ଚିତ୍ତ ମିଶ୍ରଙ୍କ ପାଖକୁ ଯାଇଥିଲି ତପସ୍ୟା ବିଷୟରେ କଥାବାର୍ତ୍ତା ହେଲେ ତପସ୍ୟାର କେମିତି କ'ଣ ଇମ୍ପ୍ରୁଭ୍ ହେଉଛି ସେ ବିଷୟରେ ତାଙ୍କୁ ଜଣାଇଲି ଡକ୍ଟର କହିଲେ ତପସ୍ୟାର ବର୍ତ୍ତମାନ ଯେଉଁ ମେଡ଼ିସିନ୍ ଚାଲିଛି ସେସବୁକୁ ବନ୍ଦ କରିବାକୁ ଏବେ ଏସବୁ ନୂଆ ମେଡ଼ିସିନ୍ ଲେଖାଇଦେଲେ ଆଉ ମୁଁ ନେଇ ଆସିଲି ତୁ ପାଣିଆ ମୁଁ ନିଜେ ତାକୁ ଔଷଧ ଖୁଆଇଦେବି ତପସ୍ୟା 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 ଏଠିକି ଟିକେ ଆସିଲ ମା ମୁଁ ତପସ୍ୟାକୁ ଡାକି ଡାକି ସେ ଜମା ଶୁଣୁନି ତୁ ଟିକେ ଡାକିଲୁ ତପସ୍ୟା ତପସ୍ୟା ଆଲୋ ଆସୁନୁ କାହିଁକି ତୁ ରହ ମା ମୁଁ ଦେଖୁଛି ବଦଳେଇକି ଆଣିଲା ମା ତପସ୍ୟା କାଇଁ ଭିତର ନାହିଁ ତ ମଲା ଏଇଠି ତ ଥିଲା ଆଉ କ'ଣ ଶୂନ୍ୟରେ ଉଭେଇ ଗଲା ରହ ମୁଁ ଦେଖୁଛି ତପସ୍ୟା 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 ସାମ୍ନାରେ ତ ଘର ଭିତରକୁ ଆସିଲା କଲା କୁଆଡ଼େ ଆଉ ସେ ବାହାରକୁ କୁଆଡ଼େ ଚାଲିଗଲାନି ତ ବାହାରକୁ କୋଉ ବାଟେ ଯିବ ମା ତାହେଲେ ଝିଅଟା ଗଲା କୁଆଡ଼େ ମତେ ବି ସେଇ କଥା ଆଶ୍ଚର୍ଯ୍ୟ ଲାଗୁ ତପସ୍ୟା ତୁ ଏଇଠି ଲୁଚିଛୁ ଆମକୁ ଘର ସାରା ଖୋଜେଇ ସାରିଲୁଣି ଧନ୍ୟ କହିବ ତତେ ସେ ଏଠି ଲୁଚିଛି କାହିଁକି ଜାଣିଛୁ ମା କେବଳ ଔଷଧ ଡରରେ ମତେ ଲାଗୁଛି ତପସ୍ୟା ଏବେ ଧୀରେ ଧୀରେ ସବୁ କଥା ବୁଝିପାରୁଛି ଜାଣିପାରୁଛି ଆଉ ଡକ୍ଟର ଚିତ୍ତ ମିଶ୍ର ଠିକ ଏଇ କଥା କହୁଥିଲେ ଆମା ଔଷଧ ଖାଇବୁ ନାଇଁ ମୁଁ ଆଉ ଔଷଧ ଖାଇବିନି ଔଷଧ ନ ଖାଇଲେ ତୁ ଶୀଘ୍ର ଭଲ ହବୁ କେମିତି ସେ ଔଷଧ ଖାଇଲେ ମୋତେ ବାନ୍ତି ଲାଗୁଛି ହେଲେ ଏଇଟା ଭଲ ଔଷଧ
ୟାକୁ ଖାଇଲେ ଜମା ବାନ୍ତି ଲାଗିବନି। ଏଇଟା ମିଠା ଔଷଧ। ମିଠା ଔଷଧ ହଉ ଦିଅ। ଇଏ କିଏ ଚିହ୍ନି ପାରୁଛ? ହଁ, ଇଏ ହେଉଛନ୍ତି ମା। ମୁଁ କିଏ କହିଲ? ତମେ ତମେ ଜଣେ ଡକ୍ଟର? ନା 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 ନା, ତମେ ତମେ ଆଙ୍କ ପୁଅ। ଅମିତକୁ ଚିହ୍ନି ପାରୁନୁ? ଇଏ ପରା ତୁ ଅମିତ। ମନେ ପକା ତପସ୍ୟା, ମନେ ପକା, ଠିକ ମନେ ପଡ଼ିବ। ମନେ ପକା ତପସ୍ୟା, ଚିହ୍ନି ପାରୁଛ ନା? ମନେ ପଡ଼ିଲା? ନା। ତମେ କୋଉ ଅମିତ ମୁଁ ଜାଣିପାରୁନି। ମା, ମୋତେ ଲାଗୁଛି ଆଉ ଅଳ୍ପ ଦିନ ଭିତରେ ତପସ୍ୟା ପୁରାପୁରି ଭଲ ହେଇଯିବ। ମୋତେ ବି ସେୟା ଲାଗୁଛି। ଯିଏ କିଛି ବୁଝୁନଥିଲା, ଜାଣୁନଥିଲା, ସିଏ ଏବେ ସବୁକିଛି ବୁଝିଲାଣି, ଜାଣିଲାଣି। ମୁଁ ଭାବୁଛି ତପସ୍ୟାକୁ ନେଇ ତାଙ୍କ ଘରେ ଛାଡ଼ିଦେବା। କ'ଣ କହିଲ, ତପସ୍ୟାକୁ ନେଇ ତା ଘରେ ଛାଡ଼ିଦେବ? ନା, ତା ହେଇପାରିବନି। ସେ ମୋ ବୋହୂ, ଏ ଘର ତାର, ସେ ଏ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି। ହେଲେ ସାର୍, ତୋ ବୋହୂ ହେଲା କେମିତି? ଆଉ ଦିନ କେଇଟା ପରେ ତୋ ସାଙ୍ଗରେ ତାର ବାହାଘର ହବ। ତୁ ଆଉ ଆଦ୍ୟାସ ମିଶି ମୋ ବାହାଘର ସ୍ୱପ୍ନ ଦେଖି ଚାଲିଛ ନା? ଆଉ ସେ ସ୍ୱପ୍ନକୁ ଆମେ ନିଶ୍ଚୟ ସତ କରିବୁ। କର, ତତେ କିଏ ମନା କରୁଛି? ଅନ୍ୟ କାହାକୁ ପୁଅ କରିବା, ତା ସହିତ ତପସ୍ୟାକୁ ବାହା କରିଦେ, କିନ୍ତୁ ମୋର ତପସ୍ୟାକୁ ବାହାହବାର ନାହିଁ। ମୁଁ କାହିଁକି ଆଉ କାହାକୁ ପୁଅ କରି ଆଣି ବାହାଘର କରିବି? ମୋର ବି ଜିଦ୍ ରହିଲା, କାନିରେ ଗଣ୍ଠି ପଡ଼ିଲା, ମୁଁ ଦେଖିବି ତୁ ତାକୁ କେମିତି ବାହା ନ ହବୁ। ହଁ ମା, ମୁଁ ବି ଆପଣଙ୍କ ସାଙ୍ଗରେ ଅଛି, ଦେଖିବା କାହା ଜିଦ୍ ରହୁଛି। ମୋ କଥାକୁ ସିନା ହେ ଜ୍ଞାନ କରୁଛ, ମାଙ୍କ କଥାକୁ କେମିତି କାଟିବ? ମା ଯାହା କହନ୍ତି ସେୟା କରନ୍ତି। ମୁଁ ବି ଦେଖେ ତମେ କେମିତି ମାଆଙ୍କ କଥାରୁ ବାହାରିଯିବ। ଦରକାର ପଡ଼ିଲେ ତମ ଗୋଡ଼ ହାତ ବାନ୍ଧି ତମକୁ ବେଦିରେ ବସେଇଦେବୁ। କାହିଁ ସେ ବାଜେ କଥାବାର୍ତ୍ତା କରୁଛୁ? ଏଇଟା ଥଟ୍ଟା କଥା ନୁହେଁ, ଏଥିରେ ତୋର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ଏଣିକି ବାହାଘର କେମିତି ହବ ସେ କଥା ମୁଁ ବୁଝିବି। ତୁ ତୋ କଥା ଭାବ, ତୁ କେମିତି ବଞ୍ଚିବୁ ସେ କଥା ଭାବ। ତୁ ଠିକ କର, ତୁ ଏଇଠି ରହିବୁ ନା ତୋ ବାପ ଘରକୁ ଯିବୁ ନା ତୁ ଆଉ କୁଆଡ଼େ ଯିବୁ, ସେ କଥା ଚିନ୍ତା କର। ବାହାଘର କେମିତି ହବ
ସେ କଥା ମୁଁ ବୁଝିବି। ତୁ ତୋ କଥା ଭାବ, ତୁ କେମିତି ବଞ୍ଚିବୁ ସେ କଥା ଭାବ। ତୁ ଏଇଠି ରହିବୁ ନା ତୋ ବାପ ଘରକୁ ଯିବୁ ନା ତୁ ଆଉ କୁଆଡ଼େ ଯିବୁ ସେ କଥା ଚିନ୍ତା କର। ମା ଏବେ ଯୋଉ କଥା କହିଲା ତମେ ନିଶ୍ଚୟ ସେଇ କଥା ଭାବୁଥିବ। ଏବେ ମୁଣ୍ଡ ତଳୁ କଲେ କ'ଣ ହବ? ମୁଁ ଜାଣିନଥିଲି ମାଙ୍କ ମନରେ ଏଇଆ ଥିଲା। ତାଙ୍କ ମନରେ ଯାହା ଥିଲା ଆଜି ତାଙ୍କ ପାଟିରୁ ବାହାରି ପଡ଼ିଲା। ହେଲେ ମୁଁ ଏ ଘର ଛାଡ଼ି ଯିବା କଥା ଆଦୌ ଭାବିନି। ମତେ ଏସବୁ କଥା କହି ଲାଭ କ'ଣ? ମୁଁ କ'ଣ ତପସ୍ୟାକୁ ବାହାହେବାକୁ ତମମାନଙ୍କୁ କହିଥିଲେ ନା ମୁଁ ମୋ ନିଜ ଇଚ୍ଛାରେ ତପସ୍ୟାକୁ ବାହାହେବାକୁ ଯାଉଛି? ତମେ ନିଜକୁ ଅନ୍ୟମାନଙ୍କ ଆଗରେ ମହାନ ବୋଲି ପ୍ରମାଣିତ କରିବାକୁ ଯାଏ ତମକୁ ଯାହା ଭଲ ଲାଗିଲା ତମେ ସେୟା କଲ। ଅବଶ୍ୟ ତା ପଛରେ ତମର ଅହଙ୍କାର ସହିତ ତମର ଜିଦ୍ ବି ଥିଲା। ମାନେ? ମାନେ ଯୋଉ ତପସ୍ୟା ସମସ୍ତଙ୍କ ଆଖିରେ ଦେବୀ ହେଇଯାଇଛି ସେଇ ତପସ୍ୟାକୁ ତଳେ ପକେଇ ତମେ ତା ଜାଗା ନେବାକୁ ଚେଷ୍ଟା କରୁଛ। ଏ କଥା ତମେ କହିପାରୁଛ ଅମିତ? ମୁଁ ଯାହା ଫିଲ୍ କରୁଛି ତାହା ହିଁ କହୁଛି। ତମେ ଅତୀତରେ ଯେଭଳି ମାଙ୍କୁ ବେଖାତିର କରି ବାରମ୍ବାର ଅପମାନିତ କରି ନିଜ ଜିଦ୍ ରଖିବାକୁ ଚେଷ୍ଟା କରିଛ ସେଇ ଦୃଷ୍ଟିରୁ ମାଆର ତମ ଉପରେ ମନ ଛାଡ଼ି ଯାଇଛି ଆଉ ସେଇଥିପାଇଁ ସେ ତାର ପୁରୁଣା ସ୍ୱପ୍ନକୁ ଦେଖିବାକୁ ଆରମ୍ଭ କରିଛି। ସେ ଭାବୁଛି ତପସ୍ୟାକୁ ବୋହୁ କରି ଆଣିଲେ ତାର ସବୁ କଥାର ସମାଧାନ ହେଇଯିବ ଆଉ ତପସ୍ୟା ହିଁ ହବ ତାର ମନ ଲାଖି ପ୍ରକୃତ ବୋହୁ। ତେଣୁ ମା ଭାବୁଛି ମୁଁ ତପସ୍ୟାକୁ ବାହା ହେଲା ପରେ ତପସ୍ୟା ତା ବୋହୁର ସ୍ଥାନ ନେବ। ତେଣୁ ତମର ଏ ଘରେ ରହିବା କ'ଣ ଦରକାର? ତମେ ତମ ବାପ ଘରକୁ ଚାଲିଯିବ କାରଣ ଅତୀତରେ ତମେ ମୋ ସହିତ ଝଗଡ଼ା କରି ମାଆକୁ ବେଖାତିର କରି ତମେ ଆମ ଘର ଛାଡ଼ି ତମ ଘରକୁ ଚାଲିଯାଇଥିଲ। ଏମିତିରେ ତମ ବାହାଘର କଥା ନେଇ ତମେ ବିଷ ପିଇ ହସ୍ପିଟାଲରେ ପଡ଼ିଥିଲ ସେଇଥିପାଇଁ ବୋଧେ ମାଆର ତମ ଉପରେ ପୁରାପୁରି ବିଶ୍ୱାସ ତୁଟି ଯାଇଛି। ଆଉ ମୁଁ ଏସବୁ ଭିତରେ ଯାହା ଘାଣ୍ଟି ହେଉଛି ମୋତେ ତ ଲାଗୁଛି ତମେ ବି ତପସ୍ୟା ଭଳି ପାଗଳ ହେଇଯାଇଛ ନହେଲେ ମା କଥାରେ ପଡ଼ି ମୋ ବାହାଘର କରିବାକୁ ଚେଷ୍ଟା କାହିଁକି କରିଥାନ୍ତି। ହେଲେ ଗୋଟେ କଥା ମନେ ରଖ ତପସ୍ୟା ସହିତ ଯଦି ମୋର ବାହାଘର ହୁଏ ତାହେଲେ ସବୁଠୁ ବେଶୀ କ୍ଷତି ହେବ ତମର। ତମେ ଯେଉଁ ଗାତ ଖୋଳିବାକୁ ଯାଉଛ ସେ ଗାତରେ ତମେ ତ ପଡ଼ିବ ପଡ଼ିବ ମୋତେ ବି ପକେଇ ମାରିବ କାରଣ ମୁଁ ଭଲ କରି ଜାଣିଛି ମା ଯେଉଁଭଳି ଜିଦ୍ ଖୋର ବାହାଘର ପରେ ତମକୁ ଏ ଘରୁ ବିଦା କରିଦେବ ନଚେତ୍ ସିଏ ଘର ଛାଡ଼ି ଚାଲିଯିବ ଆଉ ସେ ଗଲେ ବାପା ଆଉ ମୁଁ ଏ ଘରେ ରହିବୁନି। ତେଣୁ ତମେ ନିଜେ ଭାବ ତମେ କ'ଣ କରିବ। ମୋର କାଇଁ ସନ୍ଦେହ ହେଉଛି ମୋ ସହିତ ତପସ୍ୟାର ବାହାର କରିବାର ନିଶ୍ଚୟ ତମର କିଛି କାରଣ ଅଛି। କି କାରଣ? ମୋତେ ଲାଗୁଛି ଆମ ବାହାଘର ପରେ ତମେ ହୁଏତ ଆଉ କାହାକୁ ବାହା ହେବାକୁ ଠିକ କରିଛ। ଅମିତ, ତମେ ଯେଭଳି ଝିଅ ବିନା ସ୍ୱାର୍ଥରେ କୌଣସି କାମ କରନି। ତମେ ମୋତେ କ'ଣ ବୋଲି ଭାବିଛ? ଦୁଶ୍ଚରିତ୍ରା, କଳଙ୍କିନୀ, ମୋର ମାନ ସମ୍ମାନ ଇଜ୍ଜତ କିଛି ନାହିଁ। ମୋ ସ୍ୱାମୀ ହେଇ ତମେ ଏମିତି କଥା କହିପାରିଲ କେମିତି? କାହିଁକି କହିପାରିବିନି? ତମେ ମୋ ସ୍ତ୍ରୀ ହେଇ ତମେ ଯେତେବେଳେ ମୋତେ ଅନ୍ୟ କାହା ସହିତ ଦାନ ଦେବାକୁ ଯାଉଛ ତାହେଲେ ମୁଁ କହିଲେ କ୍ଷତି କ'ଣ? ମୁଁ କ'ଣ ତମ ହାତର ଖେଳନା? ଖୁବ୍ ଶୀଘ୍ର ସେ ବେଳ ଆସୁଛି। ଲାଭ କ୍ଷତିର ହିସାବ ତମେ ଠିକ୍ ବୁଝିପାରିବ ଅମିତ। ଅପେକ୍ଷା କର, ଦେଖିବ ବାହାଘର ଦିନ ଏ ଆଦେଶ କ'ଣ କରିବ। ବିଜୟ, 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 କ'ଣ ଖବର ମ୍ୟାଡମ? ଆଜି ପୁରା ଖୁସ୍। ଆଜି ପେପର ପଢ଼ିଛ? ନାଇଁ। ପଢ଼। ଆଜି ପେପରରେ ମୋର ବହୁତ ଭଲ କମେଣ୍ଟସ ବାହାରିଛି। ନିଜେ ମୁଖ୍ୟମନ୍ତ୍ରୀ ମୋର ସମାଜସେବା କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ତମ ସମାଜସେବା କାର୍ଯ୍ୟକୁ ଯେତେ ପ୍ରଶଂସା କଲେ କ'ଣ ହବ? ତମେ ତ ନିଜେ ତମ ଘର ଭାଙ୍ଗିବାକୁ ବସିଛ। ଏମିତି କ'ଣ କହୁଛ ତମେ? କିଛି ଭୁଲ କହିନି, ତମେ ଆଉ ମା ମିଶି ବିକାଶ ମନୀଷର ବାହାଘର ଠିକ୍ କରିଛ ନା?
ସେଥିରେ ତମର କ'ଣ ଅସୁବିଧା ଅଛି? ଦେଖ ଅନୁଜା, ମୁଁ ଯଦି ଆଗର ସେ ବିଜୟ ହେଇକି ଥାନ୍ତି ତାହେଲେ ଏ ବାହାଘରରେ ମୋତେ କିଛି ଫରକ ପଡ଼ିନଥାନ୍ତା, କାରଣ ସେତେବେଳେ ମୁଁ କେବଳ ମୋ ନିଜ ସ୍ୱାର୍ଥ ଦେଖୁଥିଲି। ହେଲେ ଏବେ ଏବେ ମୋତେ ସମସ୍ତଙ୍କ ସ୍ୱାର୍ଥ ଦେଖି ଚଳିବାକୁ ପଡ଼ୁଛି, ତମମାନଙ୍କ ମାନ ସମ୍ମାନ ଇଜ୍ଜତ ସବୁବେଳେ ଉପରେ ରଖିବାକୁ ପଡ଼ୁଛି। ତାମାନେ ତମେ କ'ଣ କହିବାକୁ ଚାହୁଁଛ? ବିକାଶ ମଣିଷକୁ ବାହା ହେଲେ ଆମର ମାନ ସମ୍ମାନ ଇଜ୍ଜତ ତଳେ ପଡ଼ିଯିବ। ନିଶ୍ଚୟ। ଦେଖ ଅନୁଜା, ତମେ ଭଲ ଭାବରେ ଜାଣିଛ ବିକାଶ ଆଉ ମନୀଷାର ସେଦିନ କେସ୍କୁ ନେଇକି ଲୋକମାନେ କେମିତି କ'ଣ କଥାବାର୍ତ୍ତା ହେଉଛନ୍ତି। ସେମାନେ ଯେତେ ପ୍ରତିଷ୍ଠିତ ଡାକ୍ତର ହେଲେ ବି ଲୋକମାନେ ତାଙ୍କ ବିଷୟରେ କଥା ହେଉଛନ୍ତି ଆଉ ତାଙ୍କ ଚରିତ୍ରକୁ ନେଇକି ବି କଥା ହେଉଛନ୍ତି। ହେଲା, ତମରି କଥା ହଉ, ଲୋକଙ୍କର ମୁହଁ ବନ୍ଦ କରିବା ପାଇଁ ତ ବିକାଶ ସହିତ ମନୀଷାର ବାହାଘର କରିବାକୁ ଚାହୁଁଛି। ଦେଖ ତମେ ଜମା ଏମିତି ପିଲାଳି ଆମେ କଥାବାର୍ତ୍ତା କରନି, ତମେ ସିନା ଜାଣିନ, ହେଲେ ମୁଁ ଖରାପ ଲୋକ ଥିଲାବେଳେ ବେଶ ଭଲ ଭାବରେ ଜାଣିଛି ମନୀଷା ଜମା ଭଲ ଝିଅ ନୁହେଁ। କାହିଁକିନା ସେତେବେଳେ ମୁଁ ସେମିତିଆ ଝିଅମାନଙ୍କ ଖୋଜ ଖବର ସବୁବେଳେ ରଖୁଥିଲି, ତେଣୁ ମୁଁ ମନୀଷା ବିଷୟରେ ସବୁ ଜାଣିଲା ପରେ କେମିତି ମୋ ସାନ ଭାଇ ବିକାଶ ସାଙ୍ଗେ ତା ବାହାଘର କରିବାକୁ ରାଜି ହେବି କହିଲ? ମୁଁ ତମ ବିଷୟରେ ସବୁ ଜାଣିସାରିଲା ପରେ ମୁଁ ତମକୁ ଗ୍ରହଣ କଲି କେମିତି? ଅନୁଜା, ତାର କାରଣ ହେଲା ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ, ମଝିରେ କିଛି ଦିନ ମୁଁ ସମ୍ପର୍କକୁ ବିଗାଡ଼ି ଦେଇଥିଲି, ହେଲେ ତମେ ତ ପୁଣି ମୋତେ ସୁଧୁରିବାକୁ ସୁଯୋଗ ଦେଲ। କିନ୍ତୁ ବିକାଶ ଆଉ ମନୀଷାର ସେମିତି କିଛି ସମ୍ପର୍କ ନାହିଁ। ଥାଉ କି ନ ଥାଉ, ମୁଁ ଜାଣେ ମନୀଷା ଭଲ ଝିଅ, ଆଉ କେହି ଯଦି ତମକୁ କହିଛି ତ ଭୁଲ କହିଛି। ବୋଧେ ସେତେବେଳେ ତମେ ମନୀଷାକୁ ପାଖରେ ପାଇବାକୁ ଚେଷ୍ଟା କରିଥିବ, ଆଉ ନ ପାଇବା ଯୋଗୁଁ ତମେ ମନୀଷାକୁ ଖରାପ ବୋଲି କହୁଛ, କାରଣ ଅଙ୍ଗୁର କୋଳି ନ ପାଇଲେ ଖଟା। ଅନୁଜା, ମୁଁ ଜାଣେ ମୋ କଥା ତମକୁ ଖରାପ ଲାଗୁଥିବ, ଆଉ ମୁଁ ଏହା ବି ଜାଣେ ଯେ ମନୀଷା ଖରାପ ଝିଅ ନୁହେଁ, ସେ ବହୁତ ଭଲ ଝିଅ।